ଟାର୍ଗେଟ ଏଚ୍ଏସ୍ସି ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମ ଗଣିତରେ ପଢ଼ିବା ବୃତ୍ତ। ଏହି ଆକାରଟି ମଣିଷ ମନରେ ଯୁଗ ଯୁଗ ଧରି କୌତୂହଳ ସୃଷ୍ଟି କରିଚାଲିଛି, ଆଉ ଆମ ଜ୍ୟାମିତି ବହିରେ ଏହାର ସ୍ଥାନ ମଧ୍ୟ ନିଆରା। ବୃତ୍ତର ତଥ୍ୟ ମଧ୍ୟ ବେଶ କୌତୂହଳପୂର୍ଣ୍ଣ। ତେବେ ପରୀକ୍ଷାରେ ସାଧାରଣତଃ ବୃତ୍ତକୁ ନେଇ ଯେଉଁ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ସବୁ ଆସେ, ଚାଲ ସେ ବିଷୟରେ ଜାଣିବା ଆମର ଗଣିତ ସରଙ୍କ ଠାରୁ। ହଁ, ଆମେ ବୃତ୍ତ ସମ୍ପର୍କରେ ସମସ୍ତେ ପରିଚିତ, ତେବେ ଏହାର ସଂଜ୍ଞାଗୁଡ଼ିକ କ'ଣ, ଏହାର କେତେକ ପଦକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ଦରକାର ଏହାର ପ୍ରଶ୍ନଗୁଡ଼ିକର ଉତ୍ତର ଠିକ୍ ଭାବରେ ଦେବା ପାଇଁ। ତେବେ ଏଠି ଆମେ ଦେଖିବା ପ୍ରଥମେ କେତେଗୁଡ଼ିଏ ସଂଜ୍ଞାଗୁଡ଼ିକୁ ଆମେ ଦେଖିନେବା। ପ୍ରଥମେ ଦେଖିବା ବୃତ୍ତ କାହାକୁ କହନ୍ତି। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ନିର୍ଦ୍ଦିଷ୍ଟ ବିନ୍ଦୁଟିକୁ ଆମେ ବୃତ୍ତର କେନ୍ଦ୍ର କହିବା। ତେବେ ଏହାର ଚିତ୍ରଟି ଏହିପରି ହେବ, ଏବଂ ଏହାର ବ୍ୟାସାର୍ଦ୍ଧ କାହାକୁ କହିବା। ବ୍ୟାସାର୍ଦ୍ଧ ହେଉଛି ବୃତ୍ତର କେନ୍ଦ୍ରକୁ ଏହା ଉପରିସ୍ଥ କୌଣସି ଏକ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହୁଛେ। ବର୍ତ୍ତମାନ ଆମେ ଆଉ କିଛି ଏହା ଏହି ସମ୍ବନ୍ଧୀୟ ବୃତ୍ତ ସମ୍ବନ୍ଧୀୟ ପଦ ଦେଖିନେବା। ବୃତ୍ତ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ। ବୃତ୍ତ ଉପରିସ୍ଥ ପୃଥକ ବିନ୍ଦୁଦ୍ୱୟ, ଯେଉଁ ଏ ବି ଆମେ ଦୁଇଟି ଏଠି ବିନ୍ଦୁ ନେଲେ, ସେଇଟା ବୃତ୍ତକୁ ଦୁଇଟି ଅଂଶରେ ବିଭକ୍ତ କରୁଛି। ପ୍ରତ୍ୟେକକୁ ଗୋଟିଏ ଗୋଟିଏ ଚାପ କହିବା। ଏଠାରେ ଏ ଏକ୍ସ ବି ଏବଂ ଏ ୱାଇ ବି ଦୁଇଟି ଚାପ। ବର୍ତ୍ତମାନ ଦେଖିବା ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଜ୍ୟାକୁ ବ୍ୟାସ କୁହାଯାଏ। ତେବେ ଆମେ ମୁଖ୍ୟତଃ ଏଇ ପଦଗୁଡ଼ିକୁ ନେଇ ଆମେ ଏହାର ସମାଧାନ ଗୁଡ଼ିକୁ କରିବା। ତେବେ ଏଇ ବୃତ୍ତ ଚାପ୍ଟରଟିକୁ ଆମେ ଯେତେବେଳେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଯାଉଛେ, ତାକୁ ଆମେ ସେଥିରୁ କି କି ପ୍ରକାର ପ୍ରଶ୍ନ ଆସିବ ଆମେ ଦେଖିନେବା। ପ୍ରଶ୍ନ ହେଉଛି ବୃତ୍ତର ଜ୍ୟା ସମ୍ବନ୍ଧୀୟ କିଛି ପ୍ରଶ୍ନ ଆସେ, ତାପରେ ବୃତ୍ତର ଚାପ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆସେ, ଏବଂ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆସେ। ତେବେ ଏଥିରେ ଆମେ ଗୋଟେ ପ୍ରତ୍ୟେକ ଏଇ ଜ୍ୟାମିତିକ ଅଧ୍ୟାୟରୁ ଗୋଟେ ଉପପାଦ୍ୟ ପିଲାମାନେ ଆସେ। ସେ ଉପପାଦ୍ୟଟି ଯେତେବେଳେ ଆମେ ଆଟେମ୍ପ୍ଟ କରୁଛେ ପରୀକ୍ଷାରେ, ପ୍ରଥମେ ସାମାନ୍ୟ କଥନଟିକୁ ଆମେ ପଢ଼ିବା। ସାମାନ୍ୟ କଥନ ଅନୁଯାୟୀ ଗୋଟିଏ ନିର୍ଦ୍ଦିଷ୍ଟ ଚିତ୍ର କରିବା, ଏବଂ ସେ ଚିତ୍ରଗୁଡ଼ିକୁ ଠିକ୍ ଭାବରେ ନାମକରଣ କରିବା। ନାମକରଣ କରିସାରିବା ପରେ ଆମେ ସାମାନ୍ୟ କଥନକୁ ଦେଖିକି ସେଥିରେ କ'ଣ ଦିଆଯାଇଛି ସେଗୁଡ଼ିକ ଆମେ ନାମ ଅନୁଯାୟୀ ଲେଖିବା, ଏବଂ କ'ଣ ପ୍ରମାଣ କରିବାକୁ ପଡ଼ିବ ତାକୁ ମଧ୍ୟ ନାମ ଅନୁଯାୟୀ କରିବା। ତେବେ ପ୍ରମାଣ କରିବା ପାଇଁ ଯଦି କିଛି ଅଧିକ ଅଙ୍କନ ଆବଶ୍ୟକ ହୁଏ, ତେବେ ସେ ଅଙ୍କନଟିକୁ ମଧ୍ୟ ଲେଖିବା। ଯଦି ଏତିକି ଆମେ ଠିକ୍ ଭାବରେ ଲେଖିପାରିଲେ, ତାହେଲେ ଆମେ 2 ମାର୍କ ପାଇବା, ଏବଂ ପ୍ରମାଣଟି ପୂର୍ଣ୍ଣ କରିବା ପାଇଁ ଆମକୁ 3 ମାର୍କ ନମ୍ବର ଅଛି। ତେବେ ଏଥିରେ ଆମେ ଯେତେବେଳେ କରୁଛେ, ବେଳେବେଳେ ଆମେ ଚିତ୍ରଟିକୁ କରିବାକୁ ଭୁଲିଯାଉଛେ। ଯଦି ଆମେ ସବୁ ଜିନିଷ ଲେଖିଥିବା କିନ୍ତୁ ଚିତ୍ରଟି କରିବାକୁ ଭୁଲିଯିବା, ତାହେଲେ ଆମକୁ କୌଣସି ମାର୍କ ମିଳିବ ନାହିଁ, ସେ କ୍ଷେତ୍ରରେ ଆମକୁ 0 ମିଳିଥାଏ। ତ ପିଲାମାନେ ଭାବନ୍ତି ଯେ ଆମକୁ ଆମେ ସବୁ କରିଛୁ, କିନ୍ତୁ ସେଥିରେ ସେ ମାର୍କ ସମ୍ପୂର୍ଣ୍ଣ ରୂପେ କଟିଯାଏ। ତେବେ ଆସେ ସେ ସମ୍ବନ୍ଧୀୟ କିଛି ଉପପାଦ୍ୟ ଆମେ ଦେଖିବା। ଉପପାଦ୍ୟ 7ରେ ତମର ଅଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏବଂ ଏହାର ବିପରୀତ କଥନ କ'ଣ କହୁଛି? ବିପରୀତ କଥନ କହୁଛି, ଯଦି ବୃତ୍ତର କେନ୍ଦ୍ର ଓ ଏହାର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରାଯାଏ, ଯେଉଁ ରେଖାଖଣ୍ଡଟି ଆମେ ପାଇବା, ତାହା ଉକ୍ତ ଜ୍ୟା ପ୍ରତି ଲମ୍ବ ହେବ। ତେବେ ଏହାର ଆଉ କେତେକ ତଥ୍ୟ ଆମେ ଦେଖିନେବା। ଏକ ସରଳ ରେଖାରେ ନଥିବା ଯେକୌଣସି 3ଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଏଥିରେ ଆଉ କ'ଣ ତଥ୍ୟ ଅଛି? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ, ଏବଂ ବିପରୀତ କ୍ରମେ ଏମାନଙ୍କର ଜ୍ୟାମାନେ ଯଦି କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ହୋଇଥାନ୍ତି, ତେବେ ସେମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ, ଅର୍ଥାତ୍ ସେମାନେ ସର୍ବସମ। ତେବେ ଏସବୁ ତଥ୍ୟଗୁଡ଼ିକୁ ନେଇ ଆମେ କିପରି ପରୀକ୍ଷାରେ ଯଦି ପଡ଼ିଥିବା ପ୍ରଶ୍ନଟି କେମିତି ଆମେ ଦେଖିବା। ତେବେ ଏଥିରେ ମୁଖ୍ୟ ଆମେ ଚିହ୍ନିବାର ଅଛି କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏବଂ ଜ୍ୟାକୁ କେଉଁ ବିନ୍ଦୁରେ ସମଦ୍ୱିଖଣ୍ଡ ହେଉଛି, ଏବଂ ପ୍ରତ୍ୟେକ ଅଂଶଟା ଆମର ଜ୍ୟା ସହିତ କି ସମ୍ପର୍କ ଅଛି, ସେ ପ୍ରକାର ଗୋଟେ ପ୍ରଶ୍ନ ଆମେ ନେବା। ପ୍ରଶ୍ନଟି ହେଉଛି, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର
ଦୁଇଟି ସମାନ୍ତର ଜ୍ୟା ଏ ବି ଓ ସି ଡି ମଧ୍ୟରେ ଦୂରତା 10 ସେଣ୍ଟିମିଟର, ଏ ବି ଜ୍ୟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ ହେଲେ ଏ ବି ଓ ସି ଡିର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଏଠି ଆମେ ଓ ଡିକୁ ମଧ୍ୟ ଅଙ୍କନ କରିବାକୁ ପଡ଼ିବ। ତେବେ ଏଠି ଦେଖ ଆମର ଗୋଟିଏ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି ଏବଂ ସମକୋଣୀ ତ୍ରିଭୁଜ ସମୟର ଏଠାରେ ତା'ର ଗୁଣ ଗୋଟିଏଟି ବା ଯେଉଁ ପିଥାଗୋରିୟ ଉପପାଦ୍ୟ ଅଛି ତାହା ଆମେ ଏଠାରେ ପ୍ରୟୋଗ କରିପାରିବା। ତେବେ ଏ ପ୍ରଶ୍ନରେ ଆମ ପାଇଁ କ'ଣ ଦତ୍ତ ଅଛି? ପ୍ରଶ୍ନରେ ଦତ୍ତ ଅଛି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର, ଏ ବି ଓ ସି ଡି ମଧ୍ୟରେ ଦୂରତା ହେଉଛି 10 ସେଣ୍ଟିମିଟର, ଓ ବୃତ୍ତର କେନ୍ଦ୍ର ଏ ବି ଓ ସି ଡି ସମାନ୍ତର ଜ୍ୟା, ଓ ଏମ୍ ଏ ବି ଲମ୍ବ, ସେହିପରି ଓ ଏନ୍ ସି ଡି ପ୍ରତି ଲମ୍ବ, ଓ ଏମ୍ 6 ସେଣ୍ଟିମିଟର, ଏ ବି ଓ ସି ଡି ମଧ୍ୟରେ ଦୂରତା 10 ସେଣ୍ଟିମିଟର। ତେଣୁ ଆମେ ଯଦି ବ୍ୟାସାର୍ଦ୍ଧ ଏବଂ ଏଇ ଦୁଇଟି ମଧ୍ୟରେ ଦୂରତାକୁ ଲକ୍ଷ୍ୟ କରିବା ତାହେଲେ ଆମେ ନିଶ୍ଚୟ ଜାଣିପାରିବା ଯେ ଏ ବି ଓ ସି ଡି କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତ ବର୍ତ୍ତମାନ ଆମେ ଏହାର ସମାଧାନ କରିବା। ସମାଧାନ ହେଉଛି ଆମେ ସମକୋଣୀ ତ୍ରିଭୁଜ ଏଠି ଗୋଟେ ଦେଖୁଛେ ଓ ଏମ୍ ବି ତ୍ରିଭୁଜ, ଓ ଏମ୍ 6 ସେଣ୍ଟିମିଟର, କର୍ଣ୍ଣ ଓ ବି ହେଉଛି 10 ସେଣ୍ଟିମିଟର। ତେବେ ଆମର ଏମ୍ ବି କେତେ? ଏମ୍ ବି ଜାଣିବା ପାଇଁ ଆମ ପାଖରେ ପିଥାଗୋରିୟ ସୂତ୍ର ଅଛି, ଓ ବି ସ୍କୋୟାର ମାଇନସ୍ ଓ ଏମ୍ ସ୍କୋୟାରର ବର୍ଗମୂଳ, ଏବଂ ଓ ବିର ମାନ ଦିଆହେଇଛି 10 ସେଣ୍ଟିମିଟର। ତେଣୁ 10 ସେଣ୍ଟିମିଟର ମାଇନସ୍ ଓ ଏମ୍ର ମାଇନସ୍ 6 ସେଣ୍ଟିମିଟର, ଏକୁ ହିସାବ କଲେ ଆମେ ସହଜରେ ଜାଣିଦେଇପାରିବା ଏଇଟା ହେଉଛି 100 ମାଇନସ୍ 36 64, ଏବଂ 64ର ବର୍ଗମୂଳ ହେଉଛି 8 ସେଣ୍ଟିମିଟର। ତେବେ ଯଦି ଏମ୍ ବି 8 ସେଣ୍ଟିମିଟର ହେଲା, ଆମେ ଜାଣିଛେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଯଦି ଜ୍ୟାକୁ ସମଦ୍ୱିଖଣ୍ଡ କରେ ଏମ୍ ବି ହେଉଛି ଏ ବିର ଅଧା। ତେବେ ଏ ବି ଆମେ ନିର୍ଣ୍ଣୟ କରିବାକୁ ହେଲେ ଆମେ ପାଇବା 2 ଏମ୍ ବି ଅର୍ଥାତ୍ 2 × 8 = 16 ସେଣ୍ଟିମିଟର। ଆମେ ବର୍ତ୍ତମାନ ଦ୍ୱିତୀୟ ଅଂଶଟିକୁ ଯିବା। ଏମ୍ ଓ ଏନ୍ ଇଏ ତିନିଟା ଏକ ବିନ୍ଦୁ ଗୋଟିଏ ସରଳରେଖା ରହିବେ କାରଣ ଏ ବି ଓ ସି ଡି ଏମାନେ ସମାନ୍ତର। ତେବେ ଏମ୍ଏନ୍ର ଦୈର୍ଘ୍ୟ ଆମେ ଜାଣିଛେ, ଓ ଏମ୍ର ଦୈର୍ଘ୍ୟ ଜାଣିଛେ, ତେବେ ଓ ଏନ୍ର ଦୈର୍ଘ୍ୟ ଆମେ କେମିତି ପାଇବା? ତେଣୁ 10 - 6 ପାଇଲେ ଆମେ 4, ଓ ଡି ହେଲା 10 ସେଣ୍ଟିମିଟର, ତାହେଲେ ଏନ୍ ଡି କେତେ? ଏନ୍ ଡି ହେବ ଓ ଡି ସ୍କୋୟାର ମାଇନସ୍ ଓ ଏନ୍ ସ୍କୋୟାରର ବର୍ଗମୂଳ, ଯାହା ଆମେ ପାଇବା 10² - 4 ସ୍କୋୟାର ହେଲେ ବର୍ଗମୂଳର 84ର ବର୍ଗମୂଳ ଆମେ ପାଇବା, ଯାହା ହେଉଛି 2√21। ତେଣୁ ଆମେ ପୂର୍ବ ପରି ଜାଣିଲେ ସି ଡି ହେଉଛି ଏନ୍ ଡିର 2 ଗୁଣ ଅର୍ଥାତ୍ 4√21 ସେଣ୍ଟିମିଟର। ତ ଏଥିରେ ଆମେ ଜ୍ୟା ଏବଂ ବ୍ୟାସାର୍ଦ୍ଧକୁ ନେଇ ଗୋଟିଏ ଆମେ ଗଣିତ କଲେ। ବର୍ତ୍ତମାନ ଆଉ ଗୋଟିଏ ଏଇ ଜ୍ୟା ସମ୍ପର୍କୀୟ ପ୍ରଶ୍ନ ଆଉ ଗୋଟେ ଦେଖିବା। ପ୍ରଶ୍ନଟି ହେଉଛି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟ ଦେଇ ଯାଇଥିବା ସରଳରେଖା ସେମାନଙ୍କର ସାଧାରଣ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ, ଆମେ ଏହା ପ୍ରମାଣ କରିବା। ତେବେ ଏଠି କ'ଣ ଦିଆହେଇଛି ଚିତ୍ରରେ ଆମେ ଲକ୍ଷ୍ୟ କରିବା। ଦତ୍ତ ହେଉଛି ପି ଓ କ୍ୟୁ କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ଦିଆହେଇଛି ଏବଂ ସେମାନେ ପରସ୍ପରକୁ ଏ ଓ ବି ବିନ୍ଦୁରେ ଛେଦ କରୁଛନ୍ତି। ତେବେ ଏ ବି ସେମାନଙ୍କର ସାଧାରଣ ଜ୍ୟା, ଏତିକି ଦତ୍ତ ଅଛି। ତେବେ କ'ଣ ପ୍ରମାଣ କରିବାକୁ ଦିଆହେଇଛି? ପ୍ରମାଣ କରିବାକୁ ଦିଆହେଇଛି ଯେ ପି କ୍ୟୁ ସରଳରେଖା ଏ ବିକୁ ସମଦ୍ୱିଖଣ୍ଡ କରେ। ତେବେ ପି କ୍ୟୁ ସରଳରେଖା ଏ ବିକୁ ସମଦ୍ୱିଖଣ୍ଡ କରିବା ପାଇଁ ଆମ ପାଖରେ କ'ଣ ସାଧନ ଅଛି ଆମେ ଦେଖିବା। ତ ସେଥିପାଇଁ ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ, ପି ଏ ପି ବି କ୍ୟୁ ଏ କ୍ୟୁ ବି। ତେବେ ଏଇ ରେଖାଖଣ୍ଡ ଗୁଡ଼ିକ ଅଙ୍କନ କରିସାରିବା ପରେ ଆମେ ପ୍ରମାଣ କିପରି କରିବା? ପ୍ରମାଣଟା ଆମେ ଦେଖିବା ଯେ ପି ଏ ଇଜ୍ ଇକ୍ୱାଲ୍ ଟୁ ପି ବି, କାରଣ ଏ ଦୁଇଟି ଯାକ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ସେଥିପାଇଁ ଆମେ ପାଇଲେ ପି ଏ ଓ ବି ଠାରୁ ସମଦୂରବର୍ତ୍ତୀ। ଯଦି ପି ଏ ଓ ବି ଠାରୁ ସମଦୂରବର୍ତ୍ତୀ ହେଲା ତାହେଲେ ପି ବିନ୍ଦୁଟି ଏ ବି ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡକ ଉପରେ ରହିବ। ଠିକ୍ ସେହିପରି ଆମେ ଦେଖିପାରିବା କ୍ୟୁ ଏ ଏବଂ କ୍ୟୁ ବି ଏ ଦୁଇଟି ଯାକ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଏମାନେ ମଧ୍ୟ ଏ ଓ ବି ଠାରୁ ସମଦୂରବର୍ତ୍ତୀ। କ୍ୟୁ ବିନ୍ଦୁଟି ଏ ଓ ବି ଠାରୁ ସମଦୂରବର୍ତ୍ତୀ, ତେବେ କ୍ୟୁ ମଧ୍ୟ ଏ ବିର ଲମ୍ବ ସମଦ୍ୱିଖଣ୍ଡକ ଉପରେ ରହିବ। ତେଣୁ ଆମେ ଦେଖିଲେ ଯେ ଏ ବିର ଲମ୍ବ ସମଦ୍ୱିଖଣ୍ଡକ ଉପରେ ପି ରହୁଛି ଏବଂ ଏ ବିର ଲମ୍ବ ସମଦ୍ୱିଖଣ୍ଡକ ଉପରେ କ୍ୟୁ ରହୁଛି। ତେଣୁ ଏହି ଲମ୍ବ ସମଦ୍ୱିଖଣ୍ଡକଟି ନିଜେ ହେଉଛି ପି କ୍ୟୁ ସରଳରେଖା। ତେଣୁ ଆମେ କହିପାରିବା ପି କ୍ୟୁ ସରଳରେଖା
ଏ ବିର ଲମ୍ବ ସମ୍ବନ୍ଧୀ ଖଣ୍ଡକ। ତେବେ ଏଥିରେ ଆମେ ବିଭିନ୍ନ ଜ୍ୟା ସମ୍ବନ୍ଧୀୟ ପ୍ରଶ୍ନକୁ ଆଲୋଚନା କଲେ, ଯଦି ଆମେ ଏହି ପ୍ରକାର ପ୍ରଶ୍ନଗୁଡ଼ିକୁ ବାଛିକିରି ୟାକୁ ପ୍ରଥମେ ୟାକୁ ଅଲଗା ଭାବରେ ୟାକୁ ଆମେ ଅଭ୍ୟାସ କରିବା, ତାହେଲେ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଏହି ପ୍ରକାର ପଡ଼ିଲେ ଆମେ କରିବାରେ କୌଣସି ଭୁଲ କରିବା ନାହିଁ। ଏଇଟା ହେଉଛି ଗୋଟିଏ ବୃତ୍ତ। ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଏହି ବୃତ୍ତର ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖା ଖଣ୍ଡକୁ କୁହାଯାଏ ଜ୍ୟା। ହଁ, ଏହି ବୃତ୍ତର ଜ୍ୟା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ବିଷୟରେ ତ ତମେ ବୁଝିଯାଇଥିବ। ଏବେ କିନ୍ତୁ ଆମେ ଆଲୋଚନା କରିବା ଏହି ବୃତ୍ତର ଚାପ ଓ ସମ୍ପୃକ୍ତ କୋଣ ବିଷୟରେ। ହଁ, ଆମେ ଯେତେବେଳେ ବୃତ୍ତ ବିଷୟରେ ପଢ଼ୁଛେ, ତାର ଗୋଟେ ବିଶେଷ ଅଙ୍ଗ ହେଉଛି ଚାପ। ତେବେ ଏହି ଚାପ କ'ଣ ସେ ବିଷୟରେ ଆମେ ଆଗରୁ ଆଲୋଚନା କରିଛେ। ଏଥିରେ ଚାପର କେତେକ ବିଶେଷ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ବୃତ୍ତର ଦୁଇଟି ସର୍ବୋତ୍ତମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ତେବେ ଦୁଇଟି ଚାପ କେତେବେଳେ ସର୍ବସମ ହେବ, ସେମାନେ କେନ୍ଦ୍ରରେ ସୃଷ୍ଟି କରୁଥିବା କୋଣ ଯଦି ସର୍ବସମ ହେଲା, ତାହେଲେ ଚାପ ଦୁଇଟି ସର୍ବସମ ହେବ। ଯଦି ଚାପ ଦୁଇଟି ସର୍ବସମ ହେଲା, ତେବେ ସେମାନଙ୍କର ଜ୍ୟା ସମ୍ପୃକ୍ତ ଜ୍ୟା ଗୁଡ଼ିକ ମଧ୍ୟ ସର୍ବସମ ହେବ। ଏବଂ ବିପରୀତ କ୍ରମେ ତା'ର ବିପରୀତ କଥନ ହେଉଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ ଚାପଦ୍ୱୟ ମଧ୍ୟ ସର୍ବସମ ହେବେ। ତେବେ ଆଉ ଗୋଟିଏ ତଥ୍ୟ ହେଉଛି, ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଅର୍ଥାତ୍ ଏଠି ଆମେ ଚିତ୍ରରେ ଦେଖିବା କିପରି ଅନ୍ତର୍ଲିଖିତ କୋଣ ଗୁଡ଼ିକ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ କିପରି ସୃଷ୍ଟି ହେଉଛି। ବର୍ତ୍ତମାନ ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ଦେଖିଲେ ଏଠାରେ ଏ ଏକ୍ସ ବି ହେଉଛି ଗୋଟେ ଚାପ, ଏବଂ ତା'ର ବିପରୀତ ଚାପ ଉପରେ ତିନୋଟି ବିନ୍ଦୁ ଦିଆହେଇଛି ପି କ୍ୟୁ ଆର୍, ଏବଂ ସେହି ବିନ୍ଦୁଗୁଡ଼ିକୁ ଏ ଓ ବି ସହିତ ସଂଯୁକ୍ତ ହେଲା ପରେ ଏ ପି ବି, ଏ କ୍ୟୁ ବି ଏବଂ ଏ ଆର୍ ବି ତିନୋଟି କୋଣ ଉତ୍ପନ୍ନ ହେଇଛି। ଏ ସବୁଗୁଡ଼ିକ ଗୋଟେ ଚାପରେ ରହିଥିବାରୁ ଏହାକୁ ଆମେ ଚାପାନ୍ତର ଲିଖିତ କୋଣ କହୁଛେ। ଆଉ କେତେକ ତଥ୍ୟ ଦେଖିବା। ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ। ତେବେ ଅର୍ଦ୍ଧବୃତ୍ତ କ'ଣ? ଗୋଟିଏ ବ୍ୟାସ ବୃତ୍ତକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ଏବଂ ପ୍ରତ୍ୟେକଟି ହେଉଛି ଗୋଟିଏ ଗୋଟିଏ ଅର୍ଦ୍ଧବୃତ୍ତ। ତେବେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ହେଉଛି ଆମେ ପାଇଲେ ସମକୋଣ। ଏବଂ ବିପରୀତ କ୍ରମେ ଯଦି କୌଣସି ଚାପର ଅନ୍ତର୍ଲିଖିତ କୋଣ ସମକୋଣ ହୁଏ, ତେବେ ଉକ୍ତ ଚାପଟିକୁ ଆମେ ଅର୍ଦ୍ଧବୃତ୍ତ ବୋଲି କହିବା। ଏବଂ ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ କୌଣସି ଏକ ଚାପର ସଂଯୋଗରେ ଉତ୍ପନ୍ନ ସେଟ୍କୁ ଏକ ବୃତ୍ତ ଖଣ୍ଡ କୁହାଯାଏ। କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। ତେବେ ଆମେ ଯାହା ଚାପ ସମ୍ପର୍କରେ ପଢ଼ିଲେ, ସେହି ଚାପ ସମ୍ପର୍କୀୟ ଏହି ତଥ୍ୟଗୁଡ଼ିକୁ ନେଇ ଆମେ କିଛି ବର୍ତ୍ତମାନ ସମସ୍ୟା ସମାଧାନ କରିବା। କେମିତି ତାକୁ ଆମେ ପ୍ରୟୋଗ କରୁଛେ ସେଇଟା ଦେଖିବା। ପ୍ରଶ୍ନଟି ହେଉଛି, ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ୍ରିଭୁଜଟିର ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ BAC କୋଣ ଓ OBC କୋଣର ପରିମାଣର ସମଷ୍ଟି ହେବ 90°। ତେବେ ଏ ପ୍ରଶ୍ନଟିକୁ ଭଲ ଭାବରେ ଲକ୍ଷ୍ୟ କର। କ'ଣ ଦତ୍ତ ଅଛି? ଦତ୍ତ ଅଛି ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ହେଉଛି ଓ, ତ୍ରିଭୁଜଟିର ଏକ ଅନ୍ତସ୍ଥ ବିନ୍ଦୁ। ତେବେ କ'ଣ ପ୍ରମାଣ କରିବା? ପ୍ରମାଣ କରିବାକୁ ଅଛି BAC କୋଣର ପରିମାଣ OBC କୋଣର ପରିମାଣର ସମଷ୍ଟି ହେବ 90°। ତେବେ ଏଠାରେ ଆମକୁ ସିଧାସଳଖ ପ୍ରମାଣ କରି ହେଉନାହିଁ, ତେଣୁ ଆମକୁ ଏଠି କିଛି ଅଙ୍କନ କରିବାକୁ ପଡ଼ିବ। ତେବେ କ'ଣ ଅଙ୍କନ କରିବା? ବି ଓ ରଶ୍ମିକୁ ବୃତ୍ତର ପରିଧିକୁ ପି ବିନ୍ଦୁରେ ଛେଦ କରୁ, ଏବଂ ଆମେ PA ଅଙ୍କନ କରିବା। ତେବେ ଏତିକି ଅଙ୍କନ କଲାପରେ ଆମେ ଗୋଟିଏ ଅର୍ଦ୍ଧବୃତ୍ତ ପାଉଛେ, ଅର୍ଦ୍ଧବୃତ୍ତସ୍ଥ କୋଣ ମଧ୍ୟ ପାଉଛେ ସମକୋଣ। ତେବେ ପ୍ରମାଣରେ ସେଇଟିକି ଆମେ ଲେଖିବା। ପ୍ରମାଣରେ ଲେଖିଲେ ABC ବୃତ୍ତର ବ୍ୟାସ ହେଉଛି BP ଏବଂ BAP ତା'ର ଅର୍ଦ୍ଧବୃତ୍ତସ୍ଥ କୋଣ, ତେଣୁ ସମକୋଣ ବା 90°। ତେବେ ଏଇ BAP କୋଣଟି କେଉଁ କେଉଁ କୋଣ ମିଶିକି ହେଇଛି ଆମେ ଲକ୍ଷ୍ୟ କରିବା। BAC କୋଣ ଓ CAP କୋଣ, ଏ ଦୁଇଟି ମିଶିକି ହେଲା 90°। ତେବେ ବର୍ତ୍ତମାନ ଦେଖିବା CAP କୋଣ କେଉଁ କୋଣ ସହିତ ସମାନ। ଅନ୍ତର୍ଲିଖିତ କୋଣ କଥା ଯାହା ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ CP କୁ ଯଦି ଆମେ ମୂଳବିନ୍ଦୁ ଭାବେ ନେବା, ବିପରୀତ ଚାପ ଉପରେ ଆମେ ଦୁଇଟି ବିନ୍ଦୁ ପାଉଛେ ଏ ଓ ବି, ତେଣୁ ଆମେ ପାଇବା PAC ଏବଂ CBP। ବର୍ତ୍ତମାନ ଦେଖୁଛେ ଚିତ୍ରରେ CBP କୋଣ ଯାହା OBC କୋଣ ସେୟା, ତେଣୁ ବର୍ତ୍ତମାନ ଆମେ ପୂର୍ବ ସମୀକରଣଟିରେ CAP ବଦଳରେ
ଯଦି ଓବିସି ଲେଖୁଛେ ତାହେଲେ କ'ଣ ହେଉଛି ଦେଖ, ବି ଏସ୍ ସି ଓ ଓବିସି ମିଶିକି ହେଲା 90 ଡିଗ୍ରୀ, ଆମର ଏହା ହିଁ ପ୍ରମାଣ କରିବାକୁ ଥିଲା। ବର୍ତ୍ତମାନ ଏଇ ଚାପାନ୍ତର ଲିଖିତ କୋଣ ସମ୍ପର୍କକୁ ନେଇକି ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଏହି ପ୍ରଶ୍ନଟି ଅତି ଗୁରୁତ୍ୱପୂର୍ଣ୍ଣ, ଅଧିକାଂଶ ପରୀକ୍ଷାରେ ଏହା ଆସିଥାଏ। ପ୍ରଶ୍ନଟି ହେଉଛି, ତ୍ରିଭୁଜ ଏବିସିର କୋଣମାନଙ୍କର ସମଦ୍ୱିଖଣ୍ଡକମାନେ ତ୍ରିଭୁଜର ପରିବୃତ୍ତକୁ ଏକ୍ସ, ୱାଇ ଓ ଜେଡ଼୍ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ଏକ୍ସ କୋଣର ପରିମାଣ 90 ଡିଗ୍ରୀ ମାଇନସ୍ ହାଫ୍ ଏ। ବର୍ତ୍ତମାନ ଦେଖିବା ଏହାର କ'ଣ କ'ଣ ଦତ୍ତ ଅଛି। ଦତ୍ତ ଅଛି, ତ୍ରିଭୁଜ ଏ ବି ସି ଗୋଟିଏ ବୃତ୍ତାନ୍ତର ଲିଖିତ ତ୍ରିଭୁଜ, ଏବଂ ଏହି ତ୍ରିଭୁଜର ଏ ବି ସି କୋଣର ସମଦ୍ୱିଖଣ୍ଡକ ବୃତ୍ତକୁ ଯଥାକ୍ରମେ ଏକ୍ସ, ୱାଇ ଓ ଜେଡ଼୍ ବିନ୍ଦୁରେ ଛେଦ କରନ୍ତି। ତାହେଲେ ପ୍ରମାଣ କରିବା ଯେ ଏକ୍ସ କୋଣର ପରିମାଣ 90 ଡିଗ୍ରୀ ମାଇନସ୍ ହାଫ୍ ଏ କୋଣର ପରିମାଣ। ବର୍ତ୍ତମାନ ଆମେ ପ୍ରମାଣ କରିବା, ଜେଡ଼୍ ଏକ୍ସ ଏ, ଲକ୍ଷ୍ୟ କର ଜେଡ଼୍ ଏକ୍ସ ଏ ସହିତ ଚାପାନ୍ତର ଲିଖିତ କୋଣ କିଏ। ଜେଡ଼୍ ଏର ବିପରୀତ ପାର୍ଶ୍ୱରେ ଅଛନ୍ତି ସି ବିନ୍ଦୁ, ତେଣୁ ଜେଡ଼୍ ସି ଏ, ଏଇଟା ଏ ଦୁଇଟି ଚାପାନ୍ତର ଲିଖିତ କୋଣ। ବର୍ତ୍ତମାନ ଦେଖ, ଜେଡ଼୍ ସି ଏ କୋଣଟି ହେଉଛି ଏ ସି ବି କୋଣର ଅଧା। ବର୍ତ୍ତମାନ ଆଉ ଗୋଟିଏ ଆମେ ନେବା ୱାଇ ଏକ୍ସ ଏ, ୱାଇ ଏକ୍ସ ଏ ସହିତ ଚାପାନ୍ତର ଲିଖିତ କୋଣ ସମାନ ଚାପାନ୍ତର ଲିଖିତ କୋଣ ହେଉଛି ୱାଇ ବି ଏ, ଏବଂ ୱାଇ ବି ଏ ହେଉଛି ଏ ବି ସି କୋଣର ଅଧା। ତେଣୁ ବର୍ତ୍ତମାନ ବାମ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱ ସହିତ ଆମେ ଯଦି ମିଶାଇଦେବା ତାହେଲେ ପାଇଲେ ଜେଡ୍ ଏକ୍ସ ଏ କୋଣର ପରିମାଣ ପ୍ଲସ୍ ୱାଇ ଏକ୍ସ ଏ କୋଣର ପରିମାଣ ସମାନ ହାଫ୍ ଏ ସି ବି କୋଣର ପରିମାଣ ପ୍ଲସ୍ ହାଫ୍ ଏ ବି ସି କୋଣର ପରିମାଣ। ବର୍ତ୍ତମାନ ଡାହାଣ ପଟରେ ଥିବା ସଂଖ୍ୟାମାନଙ୍କର ଯଦି ଆମେ ହାଫ୍ କମନ୍ ନେବା ତାହେଲେ ଆମେ ପାଇଲେ ଜେଡ୍ ଏକ୍ସ ୱାଇର ପରିମାଣ ସମାନ ହାଫ୍ ଏ ସି ବିର ପରିମାଣ ପ୍ଲସ୍ ଏ ବି ସି କୋଣର ପରିମାଣ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, ତେଣୁ ତୃତୀୟ କୋଣଟି ହେବ, ଦୁଇ କୋଣର ସମଷ୍ଟି ହେବ 180 ଡିଗ୍ରୀ ମାଇନସ୍ ତୃତୀୟ କୋଣ। ତେଣୁ ଆମେ ଏ ସି ବି ଓ ଏ ବି ସିର ସମଷ୍ଟିକୁ ଲେଖିପାରିବା 180 ଡିଗ୍ରୀ ମାଇନସ୍ ବି ଏ ସି। ବର୍ତ୍ତମାନ ୟାକୁ ଯଦି 1/2କୁ ଯଦି ଆମେ ବନ୍ଧନୀ ଭିତରେ ଗୁଣନ କରିବା ତାହେଲେ ଆମେ ପାଇବା 90 ଡିଗ୍ରୀ ମାଇନସ୍ ହାଫ୍ ବି ଏ ସି। ଏହା ହେଉଛି ଆମର ପ୍ରଶ୍ନ। ତେବେ ଏଠି ଆମର ମୁଖ୍ୟ ହେଲା, ଆମେ ଚାପାନ୍ତର ଲିଖିତ କୋଣ ଗୁଡ଼ିକୁ ଯଦି ଠିକ୍ ଭାବରେ ଚିହ୍ନିପାରିଲେ ଏ ପ୍ରକାର ସମସ୍ତ ପ୍ରଶ୍ନର ଉତ୍ତର ଅତି ସହଜ। ଏଗୁଡ଼ିକ ସାଧାରଣତଃ ଆମକୁ ଅସୁବିଧାରେ ପକାଇଥାଏ, ଯେହେତୁ ଆମେ ଚାପାନ୍ତର ଲିଖିତ କୋଣ ଗୁଡ଼ିକୁ ଆମେ ଠିକ୍ ଭାବରେ ତାକୁ ଆମେ ଚିହ୍ନଟ କରିପାରିନଥାଉ। ଯଦି ଆମେ ଅଭ୍ୟାସ କରିବା ପୂର୍ବରୁ ତାହେଲେ ଚାପାନ୍ତର ଲିଖିତ କୋଣକୁ ଠିକ୍ ଭାବରେ ଆମେ ଯଦି ଚିହ୍ନଟ କରିପାରିଲେ ଏ ପ୍ରକାର ପ୍ରଶ୍ନର ସମାଧାନ ଅତି ସହଜ। ଚାପାନ୍ତର ଲିଖିତ କୋଣକୁ ଚିହ୍ନିଲା ପରେ ଏବେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିଶେଷତ୍ୱ ବିଷୟରେ ଜାଣିବା। ଚାଲ ଅଧିକ ଅଭ୍ୟାସ କରିବା ଆମର ଗଣିତ ସରଙ୍କ ସହିତ। ଏହି ଚାପ୍ଟରରେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ହେଉଛି ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ପାଠ। ତେବେ ଏହି ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ କ'ଣ? ଗୋଟେ ବୃତ୍ତ ଉପରେ ଯଦି ଚତୁର୍ଭୁଜର ଚାରୋଟି ଯାକ ଶୀର୍ଷବିନ୍ଦୁ ରହିଲେ ତାହେଲେ ଆମେ ସେହି ଚତୁର୍ଭୁଜଟିକୁ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ କହୁଛେ। ଏ ଚତୁର୍ଭୁଜର ମଧ୍ୟ ଗୋଟେ ବିଶେଷତ୍ୱ ଅଛି, କ'ଣ ସେ ବିଶେଷତ୍ୱ ଆସ ଦେଖିବା। ବିଶେଷତ୍ୱ ହେଉଛି, ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଅର୍ଥାତ୍ ଯଦି ଆମେ ବିପରୀତ କୋଣ ନେବା ତେବେ ସେ ଦୁଇଟିର ସମଷ୍ଟି 180 ଡିଗ୍ରୀ ହେବ। ତେବେ ଏଇଥିରୁ ଆମେ ଆଉ ଗୋଟିଏ ଜିନିଷ ମଧ୍ୟ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ସମ୍ପର୍କରେ ପାଇପାରିବା, ତାହା ହେଉଛି ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନ ଯଦି ପରସ୍ପର ପରିପୂରକ ହୁଏ ତେବେ ସେ ଚତୁର୍ଭୁଜଟି ବୃତ୍ତାନ୍ତର ଲିଖିତ ହୋଇଯିବ। ବର୍ତ୍ତମାନ ଆମେ ସେଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଆଉ ଗୋଟିଏ ଧର୍ମ ଜାଣିବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ତେବେ ଏଠି ଆମେ ଏଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏଇ ଯେଉଁ ଗୁଣଟି ରହିଲା ଏଇ ଗୁଣକୁ ବ୍ୟବହାର କରି ଆମେ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତର ଲିଖିତ ହେବ। ତାହେଲେ ଏଠି କ'ଣ ଚିତ୍ରଟି କରିବା? ଏହି ପ୍ରଶ୍ନଟିକୁ ଦେଖିକି ଗୋଟିଏ ଟ୍ରାପିଜିୟମ କରିବା ଯାହାର ଦୁଇଟି ବାହୁ ସମାନ୍ତର, ଏଠାରେ ଆମର ଏ ବି ଏବଂ ସି ଡି ସମାନ୍ତର।
ତେବେ ନାମକରଣ ଠିକ୍ କରିସାରିଲା ପରେ ଆମେ ଯିବା ଦତ୍ତକୁ। ଦତ୍ତରେ ଲେଖିବା ଏ ବି ସି ଡି ଏକ ଟ୍ରାପିଜିୟମ ଯେଉଁଥିରେ ଏ ଡି ସମାନ୍ତର ବି ସି ଏବଂ ଆଉ ଗୋଟିଏ ବିଶେଷତ୍ୱ ଏଥିରେ କୁହାଯାଇଛି ଯେ ସେମାନଙ୍କର ଅସମାନ୍ତର ବାହୁଦ୍ୱୟ ସର୍ବସମ। ଏଠାରେ ଏ ବି ଓ ଡି ସି ହେଲେ ଅସମାନ୍ତର ବାହୁ, ତେଣୁ ଆମେ ଲେଖିଲେ ଏ ବି ସର୍ବସମ ସି ଡି। ବର୍ତ୍ତମାନ କ'ଣ ପ୍ରମାଣ କରିବାକୁ ଅଛି? ପ୍ରମାଣ କରିବାକୁ ଅଛି ଯେ ଏ ବି ସି ଡି ବୃତ୍ତାନ୍ତ ଲିଖିତ। ଆମେ ପୂର୍ବରୁ ଜାଣିଛେ ଯଦି କୌଣସି ଚତୁର୍ଭୁଜର ବିପରୀତ କୋଣର ସମଷ୍ଟି 180 ଡିଗ୍ରୀ ହୁଏ ତାହେଲେ ତା ବୃତ୍ତାନ୍ତ ଲିଖିତ ହେବ। ତେବେ ଏଇଟିକୁ ଆମେ ବିପରୀତ କୋଣ ଗୁଡ଼ିକୁ କେମିତି ପରିପୂରକ କରିବା, ତେବେ ଆମେ ଦେଖିବା ଯେ ଡି ବିନ୍ଦୁ ଦେଇକି ଆମେ ଏ ବି ସହ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା ଯାହା ବି ସିକୁ ଏମ୍ ବିନ୍ଦୁରେ ଛେଦ କରିବ। ତେବେ ଏହି ଅଙ୍କନଟି କରିସାରିବା ପରେ ଆମେ କ'ଣ ଜାଣୁଛେ, କେମିତି ଆମେ ପ୍ରମାଣ କରୁଛେ? ଦେଖ, ଏ ଡି ଏମ୍ ବି ଗୋଟିଏ ସାମାନ୍ତରିକ ଚିତ୍ର ହୋଇଗଲା, କାରଣ ଆମେ ଆଗରୁ ଜାଣିଥିଲେ ଏ ଡି ସମାନ୍ତର ବି ସି ଏବଂ ବି ଏମ୍ ହେଉଛି ବି ସିର ଏକ ଅଂଶ, ତେଣୁ ଏ ଡି ବି ଏମ୍ ସହିତ ସମାନ୍ତର। ବର୍ତ୍ତମାନ ଆମେ ଅଙ୍କନ କଲେ ଏ ବି ସହିତ ଡି ଏମ୍ ସମାନ୍ତର, ତେଣୁ ଏ ଡି ଏମ୍ ବି ଏକ ସାମାନ୍ତରିକ ଚିତ୍ର ହେଲା। ଯଦି ଏ ଡି ଏମ୍ ବି ଏକ ସାମାନ୍ତରିକ ଚିତ୍ର ହେଲା ତେବେ ତାହାର ବିପରୀତ ବାହୁ ଗୁଡ଼ିକ ସର୍ବସମ। ସେ ଦୃଷ୍ଟିରୁ ଆମେ ପାଇବା ଏ ବି ଡି ଏମ୍ ସହିତ ସର୍ବସମ। ପୂର୍ବରୁ ଆମେ ଜାଣିଛେ ଏ ବି ଡି ସି ସହିତ ସର୍ବସମ, ତେଣୁ ଏଇ ଦୁଇଟି ସର୍ବସମତାରୁ ଆମେ ପାଇଲେ ଡି ଏମ୍ ଡି ସି ସହିତ ସର୍ବସମ। ତେଣୁ ଡି ଏମ୍ ଯଦି ଡି ସି ସହିତ ସର୍ବସମ ହେଲା ତାହେଲେ ଡି ଏମ୍ ସି ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ ହେଲା, ତେଣୁ ସେହି ତ୍ରିଭୁଜର ବିପରୀତ ସମାନ ବାହୁର ବିପରୀତ କୋଣ ଗୁଡ଼ିକ ସମାନ, ତେଣୁ ଆମେ ପାଇବା ଡି ଏମ୍ ସି କୋଣର ପରିମାଣ ଡି ଏସ୍ ସି ଏମ୍ କୋଣର ପରିମାଣ ସହିତ ସମାନ, ବା ଏ ଦୁଇ କୋଣ ସର୍ବସମ। ବର୍ତ୍ତମାନ ଆମେ ଦେଖିବା ଯେ ଏ ବି ଓ ଡି ଏମ୍ ଦୁଇଟାଯାକ ସମାନ୍ତର ଅଛି ଏବଂ ବି ସି ସେମାନଙ୍କର ଛେଦକ ଅଛି। ଯଦି ଏପରି କ୍ଷେତ୍ରରେ ଆମେ କ'ଣ ଆମର କୋଣମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି, ଆମେ ପାଇବା ଏ ବି ଏମ୍ କୋଣ ଡି ଏମ୍ ସି କୋଣ ସହିତ ସର୍ବସମ, ବା ସେମାନଙ୍କର ପରିମାଣ ସମାନ। ପୂର୍ବରୁ ଆମେ ପ୍ରମାଣ କରିଥିଲେ ବା ଦିଆଯାଇଛି ଯେ ଡି ଏମ୍ ସି ସହିତ ଡି ସି ଏମ୍ ସମାନ। ବର୍ତ୍ତମାନ ଆମେ ଦେଖିଲେ ଏ ବି ଏମ୍ ସହିତ ଡି ଏମ୍ ସି ସମାନ, ତେଣୁ ଏ ଦୁଇଟିରୁ ଆମେ ପାଇବା ଏ ବି ସି ସହିତ ଡି ସି ଏମ୍ ସମାନ। କିନ୍ତୁ ଚିତ୍ରକୁ ଲକ୍ଷ୍ୟ କର, ଡି ସି ଏମ୍ ଯାହା ଡି ସି ବି ସେଇଆ, ତେଣୁ ଆମେ ଡି ସି ଏମ୍ ସମାନ ଡି ସି ବି ଏଠି ଲେଖିଲେ। ବର୍ତ୍ତମାନ ଆମେ ଯିବା ଏ ଡି ବି ସି ସହିତ ସମାନ୍ତର ଏବଂ ଏ ବି ହେଉଛି ଛେଦକ, ତେବେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ। ତେବେ ସେ ଦୁଇ କୋଣ କିଏ କିଏ? ଡି ଏ ବି କୋଣ ଏବଂ ଏ ବି ସି କୋଣ। ଏ ଦୁଇଟି କୋଣର ପରିମାଣ ସମଷ୍ଟି ହେବ 180 ଡିଗ୍ରୀ। ଏଠାରେ ଲକ୍ଷ୍ୟ କର, ଡି ଏ ବି ଆଉ ଏ ବି ସି। ବର୍ତ୍ତମାନ ଆମେ ପରିବର୍ତ୍ତନ କରିବା, ଡି ଏ ବି ଓ ଡି ସି ବି 180 ଡିଗ୍ରୀ ହେଲା, କାରଣ ପୂର୍ବରୁ ଆମେ ଏ ବି ସିର ମାନ ଏସ୍ ଡି ସି ବି ବୋଲି ଜାଣିଛେ, କେବଳ ଆମେ ଏ ବି ସିର ମାନର ଜାଗାରେ ଡି ସି ବି ଏଠି ଲେଖିଛେ। ତେବେ ଆମେ କ'ଣ ପାଇବା? ଏ ବି ସି ଡି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, କାରଣ ଡି ଏ ବି ଓ ଡି ସି ବି ପରସ୍ପର ବିପରୀତ। ତେଣୁ ଆମେ ଏଇ ଯେଉଁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏଇ ଧର୍ମଟି ଆମେ ଜାଣିଲେ ଆମର ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଯେଉଁଥିରେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏହି ଧର୍ମଟି ଆମର ସମାଧାନ କରିବାକୁ ସାହାଯ୍ୟ କରିବ। ତେଣୁ ସେହି ପ୍ରଶ୍ନଗୁଡ଼ିକୁ ଯଦି ଆମେ ଅଲଗା ଭାବରେ ତାକୁ ଅଭ୍ୟାସ କରିବା ତାହେଲେ ଆମେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବା। ତେଣୁ ଆଜି ଯେଉଁ ସବୁ ଆମେ ତଥ୍ୟଗୁଡ଼ିକୁ ଆଲୋଚନା କଲେ ସେଗୁଡ଼ିକୁ ଯଦି ସେହି ଅନୁସାରେ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ତାହେଲେ ଆଗାମୀ ପରୀକ୍ଷାରେ ଆମେ ନିଶ୍ଚୟ ଭଲ ମାର୍କ ରଖିପାରିବା। ଟାର୍ଗେଟ ଏଚ୍ଏସ୍ସି ପରୀକ୍ଷା 2016 ଆଜି ପାଇଁ ଏତିକି।